ବାଲେଶ୍ୱରର ବିଧାୟକ ତଥା ପୂର୍ବତନ ଜିଲ୍ଲା ସଭାପତି ଶ୍ରଦ୍ଧେୟ ମଙ୍ଗୁ ଭାଇ ଶ୍ରୀ ମଦନ ମୋହନ ଦତ୍ତଙ୍କର ଅକାଳ ବିୟୋଗ ବିନା ମେଘରେ ବଜ୍ରପାତ ଭଳି ଆମ ସମସ୍ତଙ୍କୁ ମର୍ମାହତ କରିଛି। ବାଲେଶ୍ୱର ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ଅସାଧାରଣ। ଘୋର ଦୁର୍ଦ୍ଦିନ ସମୟରେ ସେ ସଂଗଠନର ଭାର ସମ୍ଭାଳିଥିଲେ। ଜିଲ୍ଲା ସଭାପତି ଭାବରେ ବାଲେଶ୍ୱରରେ ବିଜେପିର ଯଶସ୍ୱୀ ନେତୃତ୍ୱ ସୃଷ୍ଟି କରିଥିଲେ। ବିଧାୟକ ଭାବରେ ଲୋକମାନଙ୍କର ସମସ୍ୟାକୁ ନେଇକରି ବିଧାନସଭାରେ ସେ ଶାଣିତ ଲଢ଼େଇ କରିଛନ୍ତି। ତାଙ୍କର ବିଧାୟକର କାଳଖଣ୍ଡ ସ୍ୱଳ୍ପ ହେଲେ ମଧ୍ୟ ତା ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଦୀର୍ଘ ବର୍ଷ ଧରି ସମାଜସେବା, ରାଜନୀତି ଏବଂ ଅନ୍ୟାୟ ଶୋଷଣ ବିରୁଦ୍ଧରେ ସେ ସାଲିସ ବିହୀନ ସଂଘର୍ଷ କରିଛନ୍ତି। ତାଙ୍କର ବର୍ତ୍ତମାନରେ ବିଜେପିରେ ଏବଂ ଆମ ରାଜ୍ୟର ନେତୃତ୍ୱ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଲା, ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ଯାହା ପୂରଣ ହେବା ସହଜ ନୁହେଁ। ବ୍ୟକ୍ତିଗତ ଭାବରେ ମୋ ସହିତ ତାଙ୍କର ସମ୍ପର୍କ ଅନେକ ଦିନ। ସେ ଏବଂ ମୁଁ ରାଜନୀତିକୁ ଆସିବା ପୂର୍ବରୁ ବଜରଙ୍ଗ ଦଳର ଦାୟିତ୍ୱରେ ଥିଲାବେଳୁ ତାଙ୍କର ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼। ତାଙ୍କ ପରିବାର ସହିତ ମୋର ସମ୍ପର୍କ ନିବିଡ଼, ତାଙ୍କ ମା ବାପା କକା ଭାଇ ତାଙ୍କ ପିଲାମାନେ ସମସ୍ତଙ୍କ ସହିତ ମୋର ଗଭୀର ସମ୍ପର୍କ। ତାଙ୍କର ଏହି ମୃତ୍ୟୁରେ ମୁଁ ଜଣେ ଅକପଟ ବନ୍ଧୁଙ୍କୁ ହରାଇଲି ଏବଂ ଏ କ୍ଷତି ଅପୂରଣୀୟ ରହିଯିବ। ମୁଁ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି ମଙ୍ଗୁ ଭାଇର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କର ପରିବାରବର୍ଗ, ତାଙ୍କର ପିଲାମାନେ, ତାଙ୍କର ସ୍ତ୍ରୀ ଭାଇ ମା ସମସ୍ତଙ୍କୁ ଏ ଦୁଃଖକୁ ସହନ କରିବା ପାଇଁ ପରମାତ୍ମା ସାମର୍ଥ୍ୟ ପ୍ରଦାନ କରୁ।